हेलो फ्रेंड्स, जय जगन्नाथ। ओडिया सुख संसार चैनल को आपण को बहुत बहुत स्वागत। तुला राशि डिसेंबर 2021 टी किपर रही को यही वीडियो माध्यम से जनवि। देखु शनि आपणकर चतुर्थ घर विराजमान है। मंगल राशि परिवर्तन जब करेंगे 5 डिसेंबर को बिछा राशि को जब जी तो आपणकर द्वितीय घर गोचर करेंगे। 10 डिसेंबर को बुध धनुराशि गोचर करेंगे तो आपणकर तृतीय घर विराजमान है। शुक्र चतुर्थ घरे 16 तारीख में सूर्य धनुराशि गोचर करेंगे तो सूर्य मध्य तृतीय घरे बुध एवं सूर्य तृतीय घर रहिबा आपण बहुत किसी चेंजेस आनी। डिसेंबर मासरे बहुत किसी आपण कैरियर मामलें हो आर्थिक स्थिति मामलें हो सबू क्षेत्र में यही गला मास अपेक्षा डिसेंबर मासरे बहुत किसी पर देखा पाइबे। एमती भी आपण राशि अढ़े शनि प्रभाव चली तो से ही अढ़े शनि प्रभाव 29 एप्रिल 2022 सर तो रिश्ते बहुत किसी मानने प्रॉब्लम जो जहाँ भी आप देखी आसब मानने धीरे धीरे कटा को लगे। तो आसतु जानवा सर्वप्रथमें आपणकर कैरियर विषय यह चंद्र गणना उपर आधारित तो। किंतु जो मैंने तुलाशि बेले आप चैनल को नुआ आ चैनल को सब्सक्राइब करूँ। वीडियो जब आपको पसंद आसते एबुठ भी लाइक टे करनी चलत वीडियो आरंभ करवा। सर्वप्रथम आम जानवा आप कैरियर विषय देखो कैरियर मामलें बहुत भल रही। जो मैंने चाकरी खोजुं बहुत भल रही है। जो मैंने चाकरी खोजुं निश्चित रूप से चेष्टा कर चलतु चाकरी निश्चित भाव में पाइबे। एवं जो मैंने चाकरी करफिस्रे सांगसाथी बढ़े उच्चाधिकारी सपोर्ट पाए कम करने तरीका ही आपण बदली कारण शनि चतुर्थ घर रपण को पिश्रम करेंगे आपणकर ना रखे और मान सम्मान आपण बढ़ कार्य क्षेत्र में तेणु कम कर तरीका ही आपण बदली निज कम को आप भल पाई बस जो कम भी उत्साह आपड़ को लगे जदि बिजनेस हो किंबा ऑफिस रे भी हो कारोबार तो बहुत मानने से काम प्रति ही आप फोकस नुआ नुआ रिश्ता फ्रेंडशिप बनिबो आपणकर जोटा कि आपण को आग को जी माने आग को बढ़िबार मार्गदर्शन आपन को देखेबी। जो मैंने निजर ही दुकान रखिंट बहुत लाभ देखा पाइबे। बिजनेस भलि चलो सूर्य जब 16 डिसेंबर को राशि परिवर्तन करेंगे तो आपण जब तृतीय घर गोचर करेंगे तो दूर जोग रही तो मंगल ये द्वितीय घर रही तो मंगल एवं शुक्र शुक्र चतुर्थ घर रही मंगल रही द्वितीय घरे तो दूर जात्रार संभावना करोचंती कैरियर मामलें तो काम कार्य मामलें आपण घर टिके बाहर को जाई मध्य पारंती तो यात्रा रो जोग तो बनौचे किंतु सतर्क ही मध्य रहिबा उचित कारण शनि चतुर्थ घर रही जेहेतु स्वास्थ्य उपरे मध्य एत किसी भल ना तो कैरियर मामलें आपण बहुत ही खुशी समय आसी जाइए। आसतु बर्तमान आम जाना आर्थिक स्थिति देखो धन कथा कह डिसेंबर मासटे बहुत भल रही चार दिगर लाभ रोग बनुच्छे। जदि आप बिजनेस चाकरी करी प्राइवेट होना सरकारी क्षेत्र में होना कहीं लाभ ही लाभ रही कारण शुक्र ये चतुर्थ घर रही आपण को लाभ ही देखा शनि शुक्र एक साथ रहा आपणकर आर्थिक स्थिति मजबूत हे घर बड़ गुरुजन द्वारा मध्य धनर लाभ रही आपण पौतृक संपत्ति मिलवर संभावना रही जमीका किसी जी आप चाहते बिजनेस रे भी आग को जी कि नुआ कर निज दुकान जब आप निजे चाहते तो सीटा आपण बहुत भल रही मैंने पैसा इनभेस्टमेंट जो करा चाहते से लाभ पाइबे। मानने शनि और शुक्र चतुर्थ रहा मानने लाभ ही लाभ देखा। स्वास्थ्य कथा कह गसर आरंभ तो भल रही किंतु किसी ना किसी टेंशन रही कहली शनि मानने चतुर्थ घर रहा आपण किसी पुराणा रोग पुणी बाहरी पारे जमीती कि जदि बीपी समस्या थिला कि किसी गोटे पुराणा समस्या आपण तो पुणी देखा दे पारे तो से सहित आपण अलस्वामी बढ़ी पारे तेणु अलस्वामी की एड़े कि जब आप निज कम फोकस कर चलिए बहुत आगे जी
ଦେଖନ୍ତୁ, ସ୍ୱାସ୍ଥ୍ୟକୁ ସବୁବେଳେ ଜୁଗି ଚାହିଁ ଚାଲିବାକୁ ହିଁ ପଡ଼ିଥାଏ, ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ। କାରଣ ସ୍ୱାସ୍ଥ୍ୟ ଯଦି ଭଲ ଥାଏ ତ ଆମେ ଆଗକୁ ବହୁତ ଆଗକୁ ଯାଇପାରିବା। ତେଣୁ ସ୍ୱାସ୍ଥ୍ୟ ଯଦି ଛୋଟିଆ ମୋଟିଆ ଅସୁବିଧା ହେଲେ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, ମାନେ ଅଳସୁଆମିରେ ପଡ଼ିକି ଅଣଦେଖା କରିଦିଅନ୍ତୁ ନାହିଁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଲଭ୍ ଲାଇଫ୍ ତ ଏତେ କିଛି ଭଲ ନାହିଁ, କାରଣ ଇଆଡ଼େ ଶନି ଏବଂ ଶୁକ୍ର ଏକସାଥେ ରହିବା ଆପଣଙ୍କ ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ। ରିସ୍ତାରେ ଗଡ଼ବଡ଼ ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ, ହୁଏତ ଦୂରତା ମଧ୍ୟ ଆସିପାରେ ଲଭ୍ ଲାଇଫ୍ ପାଇଁ। ଡିସେମ୍ବର ମାସ ତୁଳାରାଶିବାଲାଙ୍କ ପାଇଁ ଏତେ କିଛି ଭଲ ନାହିଁ। ତେଣୁ କ'ଣ କରିବି, ଦେଖନ୍ତୁ ନିଜ କ୍ୟାରିୟର୍ ତ ଏହି ଡିସେମ୍ବର ମାସରେ ବହୁତ ଭଲ ରହିଛି, ଆପଣ ପରିଶ୍ରମ କରି ଚାଲନ୍ତୁ, ନିଜ କ୍ୟାରିୟର୍ଟା ବନାନ୍ତୁ ପ୍ରଥମେ। ତ ଲଭ୍ ଲାଇଫ୍ ମାମଲାରେ ଯଦି ଆପଣ ପଡ଼ିବେ, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଅଛି, ଯଦ୍ୱାରା ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼େଇପାରେ। ବୈବାହିକ ଜୀବନ କଥା କହିବାକୁ ଗଲେ ସପ୍ତମ ଘରେ ରାହୁ, ଲଗ୍ନରେ କେତୁ ବିରାଜିତ ଅଛନ୍ତି, ଦୁଇଜଣଙ୍କ ବିଚାର ମିଶିବ ନାହିଁ, ଦୁଇଜଣଙ୍କ ଭିତରେ ତାଲମେଲ ଠିକ୍ ରହିବ ନାହିଁ, ବୈବାହିକ ଜୀବନ ଠିକ୍ଠାକ୍ ଚାଲିବ ନାହିଁ, ପରସ୍ପର ଭିତରେ ପ୍ରେମ ତ ରହିଛି କିନ୍ତୁ କେଉଁଠି ନା କେଉଁଠି କମି ଦେଖାଯିବ, ପରସ୍ପର ମନରେ କିଛି ନା କିଛି ଚାଲିବ, ଯଦ୍ୱାରା ଆପଣଙ୍କୁ ଲାଗିବ କି ଆପଣଙ୍କ ଦାମ୍ପତ୍ୟ ଜୀବନଟା ମାନେ ଠିକ୍ଠାକ୍ ଚାଲୁନି, ଦାମ୍ପତ୍ୟ ଜୀବନରେ ଯେଉଁ ସୁଖ ଅନୁଭବ କରିବାକୁ ଚାହୁଁଛନ୍ତି ସେଇଟା ଅନୁଭବ କରିପାରୁନାହାନ୍ତି, ଏମିତି କିଛି ଗୋଟେ ମନରେ ଆପଣଙ୍କର ଚାଲିବ। ଦେଖନ୍ତୁ ଏମିତି ବି ତୁଳାରାଶି ବେଳେ ଅଢ଼େଇ ଶନିର ପ୍ରଭାବ ତ ଚାଲିଛି, ତ ଅଢ଼େଇ ଶନିର ହଉ କି ଶନି ସାଢ଼େ ସାତି ବି ହଉ ନା କାହିଁ, ପ୍ରଭାବଟା କ୍ୟାରିୟର ମାମଲାରେ ଆର୍ଥିକ ସ୍ଥିତି ମାମଲାରେ ଏତେ କିଛି ପଡ଼େ ନାହିଁ, ଯଦି ଆପଣ ପରିଶ୍ରମ କରିବେ ତ ଏତେ କିଛି ପଡ଼େ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନ ରିସ୍ତାରେ ପଡ଼ି ହିଁ ଥାଏ। ତେଣୁ ସବୁବେଳେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, କ'ଣ କହୁଛନ୍ତି ଆପଣ, କ'ଣ କହିବାକୁ ଚାହୁଁଛନ୍ତି ସେଟା ଟିକେ ଭାବି ଚିନ୍ତିକିନା କୁହନ୍ତୁ, କାରଣ ମଜା ମସ୍ତିରେ ବି ବହୁତ ମାନେ କଥା ଆଗକୁ ବଢ଼ିଯାଇଥାଏ, ଆର୍ଗୁମେଣ୍ଟେଡ୍ ମଧ୍ୟ ପଳେଇଯାଇଥାଏ। ତେଣୁ ଲଭ୍ ଲାଇଫ୍ ହଉ କି ଦାମ୍ପତ୍ୟ ଜୀବନ ହଉ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ ଡିସେମ୍ବର ମାସରେ। ଏମିତି ବି ତୁଳରାଶି ବେଳେ କିଛି ଦିନ ହେବ ଦାମ୍ପତ୍ୟ ଜୀବନର ମାନେ ବହୁତ ଅସୁବିଧାର ସାମ୍ନା କରି ହିଁ ଆସୁଛନ୍ତି, ତ ଭଲ ହେବ କିନ୍ତୁ କେବେ 29 ଏପ୍ରିଲ 2022ରେ ଯେ ଶନି ଯେବେ ରାଶି ପରିବର୍ତ୍ତନ କରିଯିବେ ତାପରେ ଆପଣଙ୍କ ଲାଇଫ୍ରେ ସବୁକିଛି ଠିକ୍ ହୋଇଯିବ। ପାରିବାରିକ କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି, ସମସ୍ତ ସଦସ୍ୟଙ୍କ ସହ ସମ୍ପର୍କ ଭଲ ରହିବ, ନିଜ ସନ୍ତାନ ତରଫରୁ କିଛି ଭଲ ଖବର ଶୁଣିବାକୁ ପାଇବେ, ଶୁଭ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ ଯେଉଁଟାକି ଆପଣଙ୍କ ମନ ପ୍ରସନ୍ନ କରିଦେବ। ଏବଂ ଚତୁର୍ଥ ଘରେ ଶୁକ୍ର ରହିବା ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ମାନେ ଭାଇ ଭଉଣୀ ସହ ସମ୍ପର୍କ ମଧ୍ୟ ଭଲ ରହିଛି, କାର୍ଯ୍ୟକ୍ଷେତ୍ରରେ ସେମାନେ ଆପଣଙ୍କୁ ସାଥ ଦେବେ, ସଫଳତା ମଧ୍ୟ ପାଇବେ, ମାନେ ପରିବାରର ସହଯୋଗ ପାଇବେ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି, ଯଦି ଆଗରୁ କିଛି ଘରେ ସମସ୍ୟା ଥିଲା ତାହା ଦୂର ହେବ, କିନ୍ତୁ ଆପଣଙ୍କ ବାଣୀ ଯୋଗୁଁ କେଉଁଠି ନା କେଉଁଠି ପୁଣି କିଛି ନା କିଛି ଅସୁବିଧା ଦେଖାଦେବେ। ଶିକ୍ଷାର କଥା କହିବାକୁ ଗଲେ ବିଦ୍ୟାରେ ମନ ଦିଅନ୍ତୁ, ସବୁ କାମରେ ମନ ଲାଗିବ, କିନ୍ତୁ ବିଦ୍ୟାରେ ଦୁର୍ବଳତା ଦେଖାଉଛି, ତେଣୁ ପରିଶ୍ରମ କରିବାକୁ ହିଁ ପଡ଼ିବ, ବିଦ୍ୟାରେ ମନ ଲଗାଇବାକୁ ହିଁ ହେବ। ତ କ'ଣ କରିବେ ତୁଳାରାଶି ବେଳେ କି ସବୁ କିଛି ଠିକ୍ ହେଇଯିବ, ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ସବୁ କିଛି ଚାଲୁ। ଦେଖନ୍ତୁ ପ୍ରଥମେ ତ ଶନିଙ୍କୁ ସନ୍ତୁଷ୍ଟ କରିବାକୁ ହିଁ ପଡ଼ିବ, ତେଣୁ ଭଲ କର୍ମ କରି ଚାଲନ୍ତୁ, କାରଣ ଶନି ଭଗବାନ ହେଉଛନ୍ତି ଗୋଟେ ନ୍ୟାୟର ଭଗବାନ ଅଟନ୍ତି। ତେଣୁ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଅସ୍ତଗଛରେ ଜଳ ତେଲ ଦୀପ ଜାଳି ପୂଜାପାଠ କରନ୍ତୁ, ଓମ୍ ସନ୍ ଶନିଶ୍ୱରାୟ ନମ, ଓମ୍ ସନ୍ ଶନିଶ୍ୱରାୟ ନମ ଏ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କାଉକୁ ନଚେତ କୁକୁରକୁ ଭୋଜନ ଦାନ କରନ୍ତୁ ଏବଂ ଯେତେ ହେଇପାରିବ ଆପଣଙ୍କ ଦ୍ୱାରା ମାନେ କାହାକୁ କିଛି ନା କିଛି ଗୋଟେ ସାହାଯ୍ୟ କରନ୍ତୁ, ଯଦ୍ୱାରା ଶନି ପ୍ରସନ୍ନ ହେବେ। ଏତିକି କରି ଆସନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ ଦାମ୍ପତ୍ୟ ଜୀବନ ଯଦି ବାରମ୍ବାର ଲାଗି ରହୁଛି ଅସୁବିଧା ତ ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ବୁଧବାର ଦିନ ଗଣେଶଙ୍କୁ ଦୁବଘାସ ଲାଲ ମନ୍ଦାର ଚଢ଼େଇ ପୂଜାପାଠ କରନ୍ତୁ, ଦେଖିବେ କାରଣ ଗଣେଶ ହେଉଛନ୍ତି ବାଧା ବିଘ୍ନର ଦାତା, ସେ ହିଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା ବି ଅସୁବିଧା ହେଉଥିବ ତାହା କଟେଇବେ ଏବଂ ହନୁମାନ ଚାଳିଶା
प्रत्येक दिन पढ़ु गाधे सर एति करूँ आपंप लाइफ ही चेंज हो। वीडियो पसंद आसे लाइक टे करनी। रोज नमस्कार, जय जगन्नाथ।